ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ମୁଁ ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ମୁଁ ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ। ଭାଇ, କଥା ଖୋଲା କଥା ଭାଇ ମୋର। ମୁଁ ଆଉ ମାନେ ଲୁଚା ଛୁପା କରିବାକୁ ପସନ୍ଦ କରେନି। ଯେତିକି ମୁଁ ମାନେ ମୁଁ ଅନ୍ଦାଜରେ ମୁଁ ଫିଲ୍ କରିଛି, ସେତିକି ସେଇ କଥା କହୁଛି ଯେ ଲୋକମାନେ ଝିଅମାନଙ୍କ ଚଡ଼ି ଦେଖିଲେ, ଶୁଙ୍ଘି ଦେଲେ ବି, ଯେତେବେଳେ ଝିଅ ଶୋଇ ଦେଇ ପଳେଇଯିବେ ବି, ଏକଲା ବେଳେ ଶୁଙ୍ଘି ଦେଲେ ବି ସେମାନଙ୍କର ଉଠିଯାଏ। ତ ତ ଏଇଟା କୋଉ ବଡ଼ କଥା ନୁହେଁ କି ଏଇଟା କୋଉ ନୂଆ କଥା ନୁହେଁ। ଏଇଟା ଯାହା ଘଟୁଛି, ମୁଁ ସେଇଟା କହୁଛି। ଦେଖନ୍ତୁ, ସେମିତି ତ ହେଉଛି, ଏମିତି ଦେଖିବାକୁ ଗଲେ ମୁଁ ସବୁ ମାନେ କେତେବେଳେ କେମିତି, ସବୁବେଳେ ତ ସେକ୍ସ ପ୍ରତି ଇଣ୍ଟରେଷ୍ଟ ନଥାଏ। ତ ମୋ ବୟଫ୍ରେଣ୍ଡ ସହିତ କେତେବେଳେ କେତେବେଳେ ଇଚ୍ଛା ହେଲେ, ସେ ତ ମୋତେ ଟାଇମ୍ ଦେଇପାରନ୍ତିନି, ଅଫିସରେ ସବୁବେଳେ ବିଜି ରୁହନ୍ତି। କିନ୍ତୁ ମୁଁ ଏକାବେଳେ ଟିକେ ସନି ଲିଓନର ଦେଖିଦିଏ ବ୍ଲାଙ୍କେଟ୍ ତଳେ ଘୋରି ହେଇକି ଭିଡ଼ିଓ ଗୁଡ଼ାକ, ଆଉ ସେଥିପାଇଁ କିଛି ହୁଏନି। ବାଥରୁମ୍ ଗଲେ କ'ଣ ହେବ? ବାଥରୁମ୍ କଲେ କ'ଣ ମୁଁ କ'ଣ ଇଏ ହ୍ୟାଣ୍ଡଲିଂ କରିବି ଯାଇକି ନା କ'ଣ? ବାଥରୁମ୍ ଗଲେ କିଛି ହେବନି। ନାଇଁ ନାଇଁ, ମୁଁ ନିଜକୁ ସେତିକି କଣ୍ଟ୍ରୋଲ କରିପାରେ। କିଛି କ'ଣ ଏମିତି ହିଷ୍ଟ୍ରି ଆଣି ହେଇଛି ଯେ ମୁଁ କନ୍ଥା କାନ୍ଥ ବାଡ଼ରେ ହେଉଛି ଯାଇକି ଠିଆ ହେଇକି କରିଦେବି କି? ମୁଁ ତ ଏତେ ହିଷ୍ଟ୍ରି ଆଣୁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ବଡ଼ିଟା ବହୁତ ତେଜରେ ଥାଏ। ବହୁତ ତେଜରେ ଥାଏ, କାରଣ ସେ ଝିଅମାନଙ୍କୁ ମୁଁ ଗୋଟେ 10ଟା ଟୋକା ଯଦି ଲଙ୍ଗଳା ହେଇ ଠିଆ ହେବେ, ମୋର କିଛି ଫରକ ପଡ଼ିବନି। କାରଣ ମୁଁ ଦେଖାଉଛି, ସେ ଜିନିଷଟା ମୁଁ ଦେଖାଉଛି, ମୋତେ ଦେଖୁଛନ୍ତି, ମୁଁ ସେଇଥିରେ ସନ୍ତୁଷ୍ଟ ଅଛି। ମୋ ଜିନିଷଟା ଦେଖନ୍ତୁ, ସେମାନେ ହିଟ୍ ହୁଅନ୍ତୁ, ସେମାନେ ଯାହା ବି କରନ୍ତୁ, କିନ୍ତୁ ମୋ ଦ୍ୱାରା ଝିଅମାନଙ୍କ ବଡ଼ିଟା ଏତେ ଜଲ୍ଦି ହିଟ୍ ହୁଏନି। ତେଣୁ କରିକି ମୋର କଣ୍ଟ୍ରୋଲ ଅଛି। ଆଉ ଯେତେବେଳେ ମୁଁ ନ କଣ୍ଟ୍ରୋଲ କରିପାରିବି, ଭାଇ, ମୋର ବେଷ୍ଟ ହିରୋଇନ୍ ସନି ଲିଓନ୍ ଅଛି ବଲିଉଡ଼ରେ, ତା ବିପି ଭିଡ଼ିଓ ଦେଖିଦେଇକି ମୁଁ ସାଟିସ୍ଫାଏ ହେଇଛି। କରନ୍ତି ଯଦି ମୁଁ ଶୋଇବା କଥା କହିବି, ଭାଇ, ସିଏ ପୁରା 60 ପୋଜ୍ କତିକି ପଳେଇଯିବ ରେ ଭାଇ। ମୁଁ ଆଉ ସେ କଥା କହିବା ପାଇଁ ଚାହୁଁନି। ସେ କଥା କହିବା ପାଇଁ ଚାହୁଁନି। ସିଏ ବହୁତ ପ୍ରକାର ପୋଜ୍ ପୁଣି ମନକୁ ଆସିବ ଯେ ମୋତେ କହିବା ପାଇଁ ପଡ଼ିବ ମିଡ଼ିଆ ସାମ୍ନାରେ। ସେଇଟା କହିହେବନି ସେଇ ଜିନିଷ। ଆପଣ ଦେଖୁନାହାନ୍ତି କି ସେଇ ସେଇ ତ କଥା, ସେଇଟା ଫାଷ୍ଟ କ୍ୱେଶ୍ଚିନ୍ ସେଇଟା କରିବା କଥା ଯେ ମନ୍ଦିର ମାନଙ୍କ ସେତେବେଳେ ଲୋକ କିଛି ଜାଣିନଥିଲେ। ସେତେବେଳେ ଯିଏ ମଣିଷ ଯେତେବେଳେ ଜନ୍ମ ହେଇଥିଲେ, ସେଇଟା ମାନେ ମାନବିକତା ତାଙ୍କର ଥିଲା। ସେ ସେକ୍ସ ପ୍ରତି କିଛି ଜାଣିନଥିଲେ। ମନ୍ଦିର ଫଟୋ, ମୂର୍ତ୍ତି ଦେଖିକି, ଦେଖନ୍ତୁ, ଖୋଲା ମେଲା ଫଟୋ, ତାଙ୍କର ଲଙ୍ଗଳା ମୂର୍ତ୍ତି ବି ଅଛି, ତାକୁ ଦେଖିକି ସେ ଚତୁର୍ଥୀ ରାତି କରୁଥିଲେ। ସେ ଯୁଗରେ ଚତୁର୍ଥୀ ରାତି କରୁଥିଲେ। ଆମର ଏଠି ସନି ଲିଓନ ବିପି ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ ଯେଉଁ ପୋଜଟା ଶିଖୁଛନ୍ତି, ସେ ତାଙ୍କର ରାତିରେ ତାଙ୍କର ଚଲେଇଛନ୍ତି ଫୋର୍ଥ ନାଇଟ୍ରେ। ଏଇଟା ଖୋଲା କଥା ଭାଇ, ମୁଁ ଯାହା କହିବି ଡ୍ୟାସ୍ରେ ବାଜିବ। ଲୋକମାନେ ମୋତେ ଖରାପ କୁହନ୍ତୁ କି ଭଲ କୁହନ୍ତୁ, ମୋତେ କିଛି ଫରକ କହୁଛି ବା। ଆପଣ ହେଉଛି ମୋ ବୟଫ୍ରେଣ୍ଡ ସହିତ ମୁଁ କ'ଣ କରୁଛି, ସେଇଟା ହେଉଛି ଯଦି ମୁଁ କହିବି, ସେଇଟା ବହୁତ ଭିତରକୁ କଥାଟା ପଡ଼େ। ଯେହେତୁ ମୁଁ ସନି ଲିଓନର ବହୁତ ବଡ଼ ଫ୍ୟାନ୍, ଆଉ ସିଏ ମୋ ଶିରା ପ୍ରଶିରାରେ ଅଛି। ମୁଁ ମାନେ ବଲିଉଡ଼ରେ ଗୋଟେ ସନି ଲିଓନ ହେବାକୁ ମୁଁ ମାନେ ମାଇଣ୍ଡରେ ସେଟଅପ୍ କରିସାରିଛି ଛୋଟବେଳୁ। ମୁଁ ଛୋଟବେଳୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଲୋକ କ'ଣ ଭାବୁଥିବେ, ଛୋଟବେଳୁ ବୋଧେ ବିପି ଫିପି ଦେଖୁଥିବ। ହଁ, ସେଇଟା ହଁ ଆଜ୍ଞା, ସେଇଟା ସତ କଥା। ମୁଁ ଦେଖିଛି ବୋଲି ଆଜିକା ଡେଟ୍ରେ ମୁଁ ମୁଁ କହୁଛି ଆପଣଙ୍କୁ ସେଇ କଥା। ମୋ ପରିବାର ପ୍ରଥମେ ଜାଣିନଥିଲେ। ମୁଁ ହଷ୍ଟେଲରେ ବି ପଢ଼ୁଥିଲି। ମୁଁ ଏତେ ଦଣ୍ଡ, ମୁଁ ବାଳୁଙ୍ଗଟେ ଥିଲି ଏତେ। ମୁଁ ଲୁଚିକି ଭୁବନେଶ୍ୱର ପଳେଇ ଆସିଥିଲି, ଭୁବନେଶ୍ୱରଟା କ'ଣ ଜାଣିବା ପାଇଁ, ଆଉ କାହିଁକି ମୁଁ ଗୋଟେ ହିରୋଇନ୍ ହେଇପାରିବିନି। ଏଯାଏ ତ ସ୍କୁଲରୁ ମୁଁ ଡିପ୍ଲୋମା ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। ମୁଁ ସିଭିଲ୍ ଇଞ୍ଜିନିୟରିଂ ଡିପ୍ଲୋମା କରିଛି, ଠିକ୍ ଠାକ୍ ଥିଲା। ତ ମୁଁ ଘର ଲୋକକୁ ଠକିକି, ମିଛ କହିକି ହଷ୍ଟେଲରୁ ପଳେଇ ଆସିଥିଲି, ଯେଉଁଟାକି ମୋ ଘର ଲୋକ ପରେ ଜାଣିଥିଲେ ୱାର୍ଡ଼େନକୁ ଫୋନ୍ କରିକି, ମୁଁ ହଷ୍ଟେଲ ନଥିଲି ବୋଲି। ତାପରେ ମୋ ଘର ଲୋକ ରାଗିଥିଲେ। ଇଭିନ୍ ଗୋଟେ ବର୍ଷ ମୋ ସହିତ କଥା ହେଇନଥିଲେ। ତାପରେ ଧୀରେ ଧୀରେ, ଯେହେତୁ ମୁଁ ତାଙ୍କ ଘରର ଝିଅ, ତ ବୁଝି ଯାଇଥିଲେ। ଯେତେବେଳେ ମୁଁ ସିରିଏଲ୍ କଲି, ମୋ ଘର ଲୋକ ମୋତେ ବହୁତ ଭଲ ପାଇଲେ। ପ୍ରଥମେ ମୁଁ ସିରିଏଲ୍ ଦୁନିଆରେ ଯେତେବେଳେ ପାଇଲି, କାହିଁକିନା ଆପଣ ଦେଖନ୍ତୁ, ସବୁବେଳେ ସ୍ତ୍ରୀ ଲୋକମାନେ ସିରିଏଲ୍ ଦେଖିବା ପାଇଁ, ଘର ଭାଙ୍ଗିବା ପାଇଁ ତାଙ୍କର ବହୁତ ଚିନ୍ତା ଥାଏ ସିରିଏଲ୍ ଦେଖିକି। ତ ମୋ ମାଆକୁ ବହୁତ ପସନ୍ଦ, ମୋ ଘର ଲୋକ ନାହିଁ। ମୋ ଝିଅ ଗୋଟେ ଆଜି ପର୍ଯ୍ୟନ୍ତ ମୋ କ୍ଲାସ୍ ଯେତେ ବି କ୍ଲାସମେଟ୍ ଥିଲେ ଯେ ସେଇ ଲେବୁଲ୍ ପର୍ଯ୍ୟନ୍ତ କେହି ଯାଇନାହାନ୍ତି, ମୁଁ ଯେତିକି ଲେବୁଲ୍ ପର୍ଯ୍ୟନ୍ତ ନିଶା ଯାଇଛି ଷ୍ଟ୍ରଗଲ୍ କରିକି, କାହା ପାଖରେ ଶୋଇକି ନୁହଁ। ସିଚୁଏସନ୍ ଶୋଇବାର ମାନେ ଫେସ୍ କରିକି ବି ମୁଁ ଯାଇଛି। ମୋ ଲାଇଫ୍ରେ ଏବେ ପର୍ଯ୍ୟନ୍ତ ବି ମୁଁ ରନିଂ କରିଛି, କିନ୍ତୁ କାହାକୁ ଠକିକି ନୁହେଁ କି କାହା ପାଖରେ ଡ୍ୟାସ୍ କରିକି ନୁହେଁ, ମୋ ଦମ୍ରେ। ମୁଁ ବର୍ତ୍ତମାନଙ୍କ ପାଇଁ ମୁଁ କହୁଛି, ମୁଁ ଗୋଟେ ଶେରନୀ। ମୋ ସାମ୍ନାରେ କେଉଁ ଡ୍ୟାସ୍ ମୁଣ୍ଡି ନାହିଁ ଯେ ମୋତେ କହିଦେଇକି ପଳେଇବ, ମୁଁ ଛାଡ଼ିଦେବି। ମୁଁ ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। କି କଥା କହୁଛନ୍ତି ଭାଇ? ଉଠୁଛି, ମୁଁ ଟୋକାକୁ ନେଇକି ଯିବି।